Sunmanjo, Orisa, Saraka, Opriya, Bharatavasi. Ambe Shakti Tatuadas, Tejasini Devidasi, Amponanku, Anorodkuruchu, Je Ambe, Sobudino, Bai, Orisare, Rimunare, Rohiva, Pai, Chodachu. Bortoman Moro, Boyaso, Shatio Boroso. Muetaku, Koenosi, Devosayo. Kimba Buliva, Pai, Osinahi. Amoro Mukyo Lakyo, Bhagavan Sri Krishna, O Bhagavan Sri Jagannatho Tankoro, Sevakuriva. Sri Kushtanko Premore, Videsi Dampati, Rus Kuna Peri, Bharatore Rohiba Kunispati, Prachina Sanskriti, O Poramparara Devabhumi, Bharata, Tetiskoti Devi Devatanka Bhaktire, Paripurna Bharata, Itimadhyare Jagannatha Dhamo, Anyatama. सारा विश्ववासी जगन्नाथ भावप्रवण में मंचिता बेले रुषिया राष्ट्र दंपति शक्ति तद्भुत दास एवं पत्नी तेजस्वी एवं श्रीकृष्ण भक्ति समर्पित होती हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे ଭାଗବତ ମହାଭାରତ ଭଳି ପବିତ୍ର ଗ୍ରନ୍ଥର ଅଧ୍ୟୟନରେ ଶ୍ରୀକୃଷ୍ଣଙ୍କୁ ଆପଣାର କରିଛନ୍ତି ଏମାନେ ହରିରାମ ହରିକୃଷ୍ଣ ଜପରେ ଉତ୍ଫୁଲ୍ଲିତ ହୋଇ ଏହି ଦମ୍ପତି ପୁଣି ତାଙ୍କ ଦେଶକୁ ନ ଯିବା ପାଇଁ ସ୍ଥିର କରିଛନ୍ତି ଓଡ଼ିଶା ମାଟିରେ ଅନ୍ତିମ ଜୀବନ କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ଦମ୍ପତି ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଓ ଓଡ଼ିଶାବାସୀଙ୍କ ପ୍ରେମ ତାଙ୍କୁ ଏଠି ବାନ୍ଧି ରଖିଛି ବୋଲି ସେ କହିଛନ୍ତି ଏମାନେ କେବଳ ଓଡ଼ିଶାରେ ନୀଳମାଧବଙ୍କ ଭଜନ କୀର୍ତ୍ତନ ସହ ଲୋକମାନବ ସେବା କରିବା ହିଁ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ତେବେ ସେମାନେ ଭାରତକୁ ଲକ୍ଡାଉନ୍ ପୂର୍ବରୁ ଆସି ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଶ୍ରୀକୃଷ୍ଣଙ୍କ କୀର୍ତ୍ତନ କରିବା ସହ ନିକଟସ୍ଥ ଗ୍ରାମରେ ବସବାସ କରୁଥିଲେ ବିନା ଅନୁମତିରେ ବସବାସକୁ ପୋଲିସ ଓ ପ୍ରଶାସନ ବିରୋଧ କରିବା ସହ ତାଙ୍କୁ ଏଠାରେ ରହିବା ପାଇଁ ସରକାରଙ୍କ ଅନୁମତି ଦରକାର ବୋଲି କହିଥିଲେ ବର୍ତ୍ତମାନ ଅସ୍ଥାୟୀ ଦମ୍ପତି ଅସ୍ଥାୟୀ ରୂପେ ବାଲେଶ୍ୱର ରହିବା ବିଭିନ୍ନ ସରକାର ପ୍ରଶାସନକୁ ଅନୁରୋଧ କରୁଥିବା ବେଳେ ତାଙ୍କର ଭିସାର ସମୟ ସୀମା ମଧ୍ୟ ଶେଷ ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ରିପୋର୍ଟର ଏମ୍ ନରସିଂହଙ୍କ ରିପୋର୍ଟ ମେଟ୍ରୋ ଟିଭି